ଜଗତର ନାଥ ଜୟ ଜଗନ୍ନାଥ, ଗଣପତି ବାପା ମୋରିଆ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ସର୍ବପ୍ରଥମେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ମୁଁ ମୋର ପ୍ରଥମ ମିନି ବ୍ଲଗ୍ଟି ଆଣିଛି, ଆଶା କରିବି ବହୁତ ସାରା ଭଲ ପାଇବା ଦେବେ। ଏଥର ମହିଳା ଦିବସଟି କିଛି ନିଆରା ଢଙ୍ଗରେ ମୁଁ ମନେଇଥିଲି। ଅର୍ଥାତ୍ ମୁଁ ଆମ ସୋସାଇଟିର ସବୁ ଲେଡ଼ିଜ୍ ଆମେ ସଜବାଜ ହେଇ ସନ୍ଧ୍ୟାବେଳେ ତଳେ ଏକଜୁଟ ହେଇଥିଲୁ, ପରସ୍ପରକୁ ସମ୍ମାନ ଜଣାଇବା ପାଇଁ, ପରସ୍ପରର ଦୁଃଖ ସୁଖ ବାଣ୍ଟିବା ପାଇଁ ଆଉ ଏ ବ୍ୟସ୍ତ ଜୀବନରୁ କିଛି ମୁହୂର୍ତ୍ତ ନିଜ ପାଇଁ ବାଛିଥିଲୁ। ସେଥିପାଇଁ ଆମେ ସମସ୍ତେ ସଜବାଜ ହେଇକି ତଳକୁ ଆସି ଯାଇଥିଲୁ। ଆମେ ପରସ୍ପରକୁ ହଳଦୀ ସିନ୍ଦୁର ଲଗେଇଲୁ, ଫୁଲ ଦେଲୁ ଆଉ ଯେଉଁ ପ୍ଲେଟ୍ଟି ଦେଖିଲେ ତାହା ଆମ ଉପହାର ଥିଲା। ଆମେ ପରସ୍ପରକୁ ଦେଉଥିଲୁ ଆଉ ପରସ୍ପରର ପାଦ ଛୁଇଁକି ଆମେ ସମ୍ମାନ ଜଣାଉଥିଲୁ। ବହୁତ ଖୁସିର ମୁହୂର୍ତ୍ତ ଥିଲା। ଏଇଭଳି ଭାବେ ମନେଇଥିଲୁ ଆମେ ଆମ ମହିଳା ଦିବସଟି। ମୁଁ ଏଇଭଳି ଭାବେ ମହିଳା ଦିବସ କେବେ ମନେଇନି। ସତରେ ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା। ମନ ଭିତରେ ସମସ୍ତଙ୍କର ଚାଲିଥିଲା ଟି20 ୱାର୍ଲଡ଼ କପ୍ର ଟେନସନ୍, କିନ୍ତୁ ସେ ଟେନସନ୍ଟି ଆମ ପାଇଁ ଡବଲ୍ ଖୁସିର କାରଣ ହେଇଗଲା। ଅର୍ଥାତ୍ ଆମେ ଜିତିଗଲୁ, ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଗଲା। ସେଇ ଖୁସିରେ ଆମେ ମ୍ୟୁଜିକ୍ ଚେୟାର ଖେଳିଲୁ, ଡ୍ୟାନ୍ସ କରିଲୁ, ଫଟୋ ଉଠେଇ ଖିଆପିଆ କରି ଆମେ ଘରକୁ ଫେରି ଆସିଥିଲୁ।